ପଞ୍ଚାୟତ ଲଢେଇ ମହାମୁହିଁ ଦଳ ଓ ନେତା ଦଳୀୟ ଚିହ୍ନରେ ଜିଲ୍ଲା ପରିଷଦ ଅଥବା ବିନା ଚିହ୍ନରେ ଗାଁରୁ ପଞ୍ଚାୟତ ବିଜେଡି ବିଜେପି ଓ କଂଗ୍ରେସ ଆହୁରି ଅନେକ ଛୋଟ ବଡ଼ ରାଜନୈତିକ ଦଳ ରାଜନୀତିର ପତିଆରର ଲଢେଇ ଗାଁ ଗରିବଙ୍କ ପାଖରେ ପହଞ୍ଚୁଛି କି ମାଳ ମାଳ ଯୋଜନାର ଲାଭ ପକ୍କା ଘର ପାଣି ପାଇଖାନା ଭତ୍ତା ବିଜୁଳି ରାସ୍ତା ପଞ୍ଚାୟତ ବ୍ଲକ ତହସିଲ ଡାକ୍ତରଖାନା ପିସି ମଷ୍ଟ ଅପ୍ ନା ଗାଁରେ ପିସିର ରାଜ କଟକଣା ଭିତରେ ଭୋଟ ଉପକୂଳରୁ ଉପାନ୍ତ ଦେଖନ୍ତୁ ତୃଣମୂଳ ସ୍ତରରୁ ନିଛକ ସତ ପଞ୍ଚାୟତ ମୁହାମୁହିଁ କେବଳ ଅର୍ଗସରେ କାରଣ ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।